ପିଲାମାନେ ଆଜି ଆମେ ତୃତୀୟ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ବିଷୟଟି ପଢ଼ିବା। ସାହିତ୍ୟ ବହିଟିର ନାମ ହେଉଛି ଆମ ଭାଷା ଆମ ସାହିତ୍ୟ। ପ୍ରଥମ ବିଷୟଟି ଅଛି ସେହି ମୋ ପ୍ରିୟ ଜନ୍ମଭୂମି। ଆଚ୍ଛା ପିଲାମାନେ, ଜନ୍ମଭୂମି କାହାକୁ କୁହାଯାଏ? ଆମେ ଯେଉଁଠି ଜନ୍ମ ହୋଇଥାନ୍ତି ତାହାକୁ ଆମେ ଜନ୍ମଭୂମି ବୋଲି କହୁ। ଆଚ୍ଛା ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଯେଉଁ ଦେଶରେ ଜନ୍ମ ମୋର, ଯାହାର କଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ଆଚ୍ଛା, ଆମ ଏଠାରେ ଜନନୀର ଅର୍ଥ କ'ଣ କିରେ ପିଲାମାନେ? ଜନନୀର ଅର୍ଥ ହେଉଛି ମା'। ଯେମିତି ଆମ ମା' ଆମକୁ ଭୋକ ଲାଗିଲେ, ଆମର କୌଣସି ଜିନିଷର ଅସୁବିଧା ହେଲେ ସେ ଜାଣିପାରନ୍ତି, ଆମକୁ ସବୁ ପ୍ରକାର ସୁବିଧା କରିଦିଅନ୍ତି। ତା ସହିତ ଆମକୁ ଭୋକ ଲାଗିଲେ ସେ ଆମ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ କରିଦେଇଥାନ୍ତି, ଏମିତିକି ଆମକୁ ନିଜେ ଖୁଆଇ ମଧ୍ୟ ଦେଇଥାନ୍ତି। ତ ସେହି ପରିକା ଆମର ଜନ୍ମଭୂମି ବି କ'ଣ କରୁଛି? ଆମର ପ୍ରତ୍ୟେକଟି ଅଭାବକୁ ପୁରା କରୁଛି। ଯେମିତି ଆମେ ଏଇ ମାଟିରୁ କ'ଣ ସବୁ ପାଉଛେ? ଜନ୍ମଭୂମି ମାନେ କ'ଣ? ଭୂମି ମାନେ ମାଟି, ଆମେ ଆଗରୁ ଜାଣିଛେ। ତ ଜନ୍ମଭୂମି ଆମକୁ କ'ଣ ସବୁ ଦେଉଛି ପିଲାମାନେ? ମାଟି ଆମକୁ କ'ଣ ସବୁ ଦେଉଛି? ଆମକୁ ଖାଦ୍ୟ ଶସ୍ୟ ଯୋଗାଉଛି। ଆମେ ଯେଉଁ ଧାନ ଚାଉଳ ଭାତ କରି ଖାଉଛେ ପିଲାମାନେ, ଏହା ସବୁ କେଉଁଠୁ ଆସିଛି କିରେ? କେଉଁଠୁ ଆସିଛି? ଆମେ ଚାଷ କରୁଛେ, ଅମଳ କରୁଛେ, ସେ ମାଟିରେ ହିଁ କରୁଛେ ନା। ତାପରେ ଯାଇକି ଆମେ ଖାଦ୍ୟ ଶସ୍ୟ ପାଉଛେ। ତ ସେମିତି ଆମକୁ କ'ଣ କରୁଛି ଜନ୍ମଭୂମି? ଆମକୁ ଖାଦ୍ୟ ଯୋଗାଉଛି, ଆମକୁ ପାନୀୟ ଜଳ ଯୋଗାଉଛି, ଆମକୁ ସବୁକିଛି ଯୋଗାଇ ଦେଉଛି। ଗୋଟେ ମା' ପରିକା ଆମର ସବୁ ଅଭାବକୁ ପୁରା କରିଦେଉଛି। ଚାଲ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଆଚ୍ଛା, ଗହନ ବନ, ବନର ଅର୍ଥ ହେଉଛି ଏଇଠି ବଣ। ବନର ଅର୍ଥ ହେଉଛି ବଣ। ଆଚ୍ଛା, ସେ କ'ଣ କହୁଛନ୍ତି କବି? ନା ଆମର ଜନ୍ମଭୂମି, ଆମର ଯେଉଁ ମାଟି ଉପରେ ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ବିଭିନ୍ନ ପ୍ରକାର ବିଭିନ୍ନ ଜାତିର ଗଛ ଲତା ଇତ୍ୟାଦି ସବୁ କ'ଣ ହେଉଛି? ବଢ଼ି ଉଠିଛି। ଯାହାର ଅଭାବ, ମାନେ ଆମର ଅଭାବ ସେ ପୁରା କରୁଛି ସେ ଗଛ। ଏମିତିକି ଗଛକୁ କାଟିକି ଆମେ କ'ଣ କରୁଛେ ରେ? ଗଛ ତ କାଟିବା କଥା ନୁହଁ, କିନ୍ତୁ ଲୋକ ତାର ସୁବିଧା ପାଇଁ ବୋଲିକିରି ଗଛ କାଟୁଛି। ଗଛ କାଟିକିରି ସେଇଠି କାଠ ଜାଳେଣୀ ପାଇଁ ସେ କାଠ ବ୍ୟବହାର କରୁଛି। ତା ସହିତ ସେ କାଠରେ ବହୁତ କିଛି ଜିନିଷ କରୁଛି। ଯେମିତିକି କାଠ ନେଇକି ବିକ୍ରି କରୁଛି, ପତ୍ରକୁ ବି ଜାଳୁଛି। ଇଆଡ଼ୁ ପୁଣି ଆମର ସେ ଗଛ ସବୁ ମେଡ଼ିସିନରେ ବି କାମରେ ଦିଏ। ଗଛର ପତ୍ର ବି ଆମର ମେଡ଼ିସିନରେ କାମରେ ଦିଏ। ଏମିତିକି ଫୁଲ ଫଳ ଆମର ସବୁ କିଛି କେଉଁଠି ହେଉଛି? ଏଇ ମାଟିରେ ହିଁ ହେଉଛି। ଆଉ ଆମର ଯେଉଁ ଏ ପରିବେଶଟି ଗଛ ପତ୍ର ସବୁଜରେ ପୁରା କ'ଣ ହେଇଥାଏ? ସୁସଜ୍ଜିତ ପରିକା ଦେଖାଯାଏ। ପୁରା ସବୁ ସବୁଜ ଦେଖାଯାଏ, ଆଉ ସୁନ୍ଦର ଦେଖାଯାଏ। ସୁନ୍ଦର ଦେଖାଯାଏ ନା ନାହିଁ? ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଡାଳରୁ ଡାଳେ, ବିହଙ୍ଗର ଅର୍ଥ ହେଉଛି ପକ୍ଷୀ, ହେଲା। ତ ଗୋଟିଏ ଡାଳରୁ ଅନ୍ୟ ଏକ ଡାଳକୁ ଉଡ଼ି, ମଧୁର ମାନେ ମିଠା, ମିଠା ମିଠା ଗୀତ ସବୁ ପକ୍ଷୀମାନେ ଗାଇଥାନ୍ତି। କେଉଁଠିରେ? ଆମର ଯେଉଁ ସେ ମାଟି ବା ଜନ୍ମଭୂମି ବା ଆମର ମାଟି ମା' ଉପରେ ଯେଉଁ ଗଛ ସବୁ ହେଇଛି, ସେ ଗଛରେ ମାନେ ଚଢ଼େଇମାନେ ବି ବସା କରିକି ରହୁଛନ୍ତି। ଆଉ ଏ ଡାଳରୁ ସେ ଡାଳ ଗୀତ ଗାଇକି ସେ ମନ ଆନନ୍ଦରେ ମାନେ ଉଡ଼ି ବୁଲନ୍ତି। ତାରକା ମେଳେ ଆକାଶେ ତାର, ଜୋଛନା ଡାଳେ ବିମଳ ଶଶୀ, ଗଟିକି ଗଟି କୁସୁମ ଫୁଟି, କଳେ ତାଲଟି ଉଠଇ ହସି। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ। ଏଠାରେ ଶଶୀର ଅର୍ଥ ହେଉଛି କ'ଣ? ଶଶୀର ଅର୍ଥ କ'ଣ ରେ ପିଲାମାନେ? ଶଶୀର ଅର୍ଥ ହେଉଛି ଜହ୍ନ, ହେଲା। ତ ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ। ଆଚ୍ଛା, ଯେତେବେଳେ ଆକାଶଟି ରାତିରେ, ମାନେ ସୂର୍ଯ୍ୟ ତ ସକାଳେ ହୁଅନ୍ତି, ତାପରେ ଯେତେବେଳେ ସନ୍ଧ୍ୟା ହେଇଯାଏ ସୂର୍ଯ୍ୟ ଅସ୍ତ ମଧ୍ୟ ହେଇଯାଆନ୍ତି, ତାପରେ କ'ଣ ଆସନ୍ତି? ଜହ୍ନ ଆସେ, ହଁ ନା। ତ ଜହ୍ନ ଆସି କ'ଣ କରେ? ଆମର ରାତିର ଅନ୍ଧକାରଟାକୁ କ'ଣ କରେ? ମାନେ ସିଏ କିଛିଟା ଆଲୁଅ ଦେଇଥାଏ ନା। ତା ସାଙ୍ଗରେ ତାରକାମାନେ ବି ଆଲୁଅ ଦେଇଥାନ୍ତି। ଜହ୍ନ ସହିତ କେଉଁମାନେ ଆଲୁଅ ଦେଇଥାନ୍ତି? ତାରକାମାନେ ବି ଆଲୋକ ଦେଇଥାନ୍ତି। ଯାହାଫଳରେ ଆମର ଧରାପୃଷ୍ଠଟି ପୁରା ଅନ୍ଧାରରେ ମଧ୍ୟ
ଆଲୋକ ଦେଖାଯାଏ। ଗଟିକି ଗଟି କୁସୁମ ଫୁଟି କଳେ ତା ଲଟି ଉଠୋଇ ହସି। ଆମର ମାଟି ମା ଉପରେ କେତେ ଯେଉଁ ଗଛ ଲତା ଇତ୍ୟାଦି ସବୁ ହେଇଥାଏ। ଏଠି କୁସୁମର ଅର୍ଥ ହେଉଛି ଫୁଲ। ଗଟିକି ଗଟି କୁସୁମ ଫୁଟି କଳେ ତା ଲଟି ଉଠୋଇ ହସି। ଯେତେବେଳେ ଗୋଟିଏ ଫୁଲ ଗଛଟେ ମାନେ ଯେତେବେଳେ ପୁରା ସବୁଜତମା ଦେଖାଯାଏ, ଫୁଲ ଗଛଟେ ଉଠିଥାଏ, ତ ସେଠି ଯେତେବେଳେ ଗୋଟେ ଫୁଲଟେ ଫୁଟିଥାଏ କେତେ ସୁନ୍ଦର ଦେଖାଯାଏ ନା ପିଲାମାନେ। ତ ସେଇଟା ସେ କହୁଛି ଯେ ଗଟିକି ଗଟି କୁସୁମ ଫୁଟି କଳେ ତା ଲଟି ଉଠୋଇ ହସି। ଆମର ମାଟି ମାର କୋଳରେ ଫୁଲଟି ଫୁଟିକି ମାନେ କ'ଣ ହୁଏ, ହସିକି ଲଟିଯାଏ। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଆମର ଯେଉଁ ନୀଳ ସାଗର ଲହରୀ ମାଳ, କେବେ ହେଲେ ପୁରୀ ଯାଇଛ କିରେ ପିଲାମାନେ? ପୁରୀ ଗଲେ ଦେଖିବ ସେଠି କେତେ ବଡ଼ ସମୁଦ୍ର ଅଛି ହେଲା। ସେଇ ଯେଉଁ ସାଗର ଆଉ ତାର ଯେଉଁ ଲହରୀ ସବୁ ଲହରୀ ଯେତେ ସବୁ ସେ ଯେଉଁ ବଡ଼ ବଡ଼ ଲହରୀ ସବୁ ଆସିକିରି ଯେଉଁ ମାନେ ଆମର ଯେଉଁ ମାଟି ମାକୁ ଧୁଏଇକି ନେଇଯାଏ। ତ ସେଇଟା ସେ କ'ଣ କହୁଛି, ସାଗର ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। କାହାର ଚରଣ ଧୁଏ ପିଲାମାନେ? ସେ ଯେଉଁ ଲହରୀଟା ଆସିକିରି ଯେଉଁ ମାଟି ମାର ଚରଣ ଧୋଇକିରି ଯାଏ, ଯେଉଁ ଲହରୀଟା ଆସେ ପୁଣି ଥରେ ମାଟି ମାକୁ କ'ଣ କରେ, ତା ଚରଣ ଧୋଇକିରି ଖେଳି ଖେଳି ଚରଣ ଧୋଇ ଦିଏ ହେଲା। ହଉ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଆଉ ଯେଉଁ ଛୋଟ ଛୋଟ ଝରଣା ସବୁ ଥାଆନ୍ତି ସେମାନେ କ'ଣ କରନ୍ତି? ଛୋଟ ଛୋଟ ଝରଣା ମାନେ କୁଳୁ କୁଳୁ ହେଇ ବହିଯାଆନ୍ତି। ତ ସେମାନେ କ'ଣ କରନ୍ତି, ମାଟି ମାର ଦେହକୁ ଛୁଇଁ ବୋହିଯାଆନ୍ତି। ଚାଲ ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ସବୁରି ସାଥେ ଖେଳେ ମୁଁ ହସି ସଭିଏ ମୋର ଭଉଣୀ ଭାଇ। ତାନେ ପିଲାମାନେ ଏଠି ପଲ୍ଲୀପୁରେର ଅର୍ଥ ହେଉଛି, ପଲ୍ଲୀର ଅର୍ଥ କ'ଣ? ଗ୍ରାମ ବା ଗାଁ। ଆଚ୍ଛା ପିଲାମାନେ, ଆମେ ସବୁ କେଉଁଠି ରହୁଛେ ରେ? ଗାଁରେ ରହୁଛେ। ଆମ ସହିତ ଯେଉଁ ଆମର ସହପାଠୀମାନେ ସବୁ ଅଛନ୍ତି, ଆମ ସ୍କୁଲରେ ପାଠ ପଢ଼ୁଛନ୍ତି ଆମ ସହିତ କିମ୍ବା ଆମ ସାଙ୍ଗେ ସାଙ୍ଗ ହେଉଛନ୍ତି, ସେମାନେ ସଭିଏ କ'ଣ? ଆମର ଭାଇ ଓ ଭଉଣୀ। ସମସ୍ତଙ୍କ ସହିତ ଆମେ ହସ ଖେଳରେ ମଞ୍ଜି ଯାଇଥାଉ। ତେଣୁ କରିକି ସେମାନେ ଆମର କେହି ପର ନୁହନ୍ତି, ସେମାନେ ଆମର ଆପଣାର। ଆଉ ସେମାନେ ଆମର କ'ଣ? ଭାଇ ଓ ଭଉଣୀ କିମ୍ବା ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଏହାର ଅର୍ଥ କ'ଣ ପିଲାମାନେ? ତାହାରି ସୁଖ, ଏଠି ତାହାରି କାହାକୁ କୁହାଯାଉଛି କିରେ? ତାହାରି ମାନେ ଆମର ଜନ୍ମଭୂମି। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ଆଚ୍ଛା ପିଲାମାନେ, ଯଦି ଜନ୍ମଭୂମି ଆମ ପାଇଁ ଏତେ ସବୁ କରିପାରୁଛି, ତାହେଲେ ଆମେ କାହିଁକି ତାର ସୁଖର କାମନା କରିପାରିବା ନାହିଁ କିରେ? ଆମେ ତାରି ପାଇଁ କ'ଣ କରିବା? ଜନ୍ମଭୂମି ପାଇଁ କ'ଣ କରିବା? ଆମର ଜୀବନ ମଧ୍ୟ ଆମେ ଦେଇପାରିବା। ଠିକ୍ ଅଛି ପିଲାମାନେ। ତ ସେଇଟା ସେ କହିଛି, ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ଆମେ ଜନ୍ମଭୂମିର ସେବା ମଧ୍ୟ କରିବା। ସେବା କେମିତି କରନ୍ତି କିରେ ପିଲାମାନେ ଜନ୍ମଭୂମିର? ଆମ ଦେଶକୁ ସୁରକ୍ଷା ଦେଇକି ଆମେ ଜନ୍ମଭୂମିର ସେବା କରିପାରିବା। ଠିକ୍ ଅଛି। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଆମେ ଜନ୍ମଭୂମି ପାଇଁ କ'ଣ କରିବା? ଆମ ଜୀବନ ମଧ୍ୟ ଢାଳି ଦେବା ଆଉ ତାରି ନାମ ରଖିବା। ଦେଶ ବିଦେଶରେ ଜନ୍ମଭୂମିର ଆମର ନାମ ରଖିବା। ସେହି ତ ଗଢ଼େ ଜୀବନ ମୋର, ସେନେ ତାର ବଢ଼ୁଛି ମୁହିଁ। ତାହାଠୁ ବଡ଼ ନୁହେଁ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ସେହି ତ ଗଢ଼େ ଜୀବନ ମୋର, ସେନେ ତାର ବଢ଼ୁଛି ମୁହିଁ। ଆଚ୍ଛା, ଆମ ଜୀବନ କାହା ପାଇଁ ଗଢ଼ା କିରେ? ଯିଏ ତ ଜନ୍ମ ଦେଇଥାଏ ସିଏ ଆମର ମା। ଆଚ୍ଛା, ଆମେ ଖାଦ୍ୟ ଶସ୍ୟ ଜଳ ଏସବୁ କ'ଣ କେଉଁଠୁ ଆମେ ପାଉଛେ? ବାୟୁ ବିନା ତ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବା ନାହିଁ। ତ ଏସବୁ ଜିନିଷ ଆମେ କେଉଁଠୁ ପାଉଛେ? ଆମ ଜନ୍ମଭୂମିରୁ ପାଉଛେ। ଜନ୍ମଭୂମିରୁ ପାଉଛେ ନା। ତ ଆମର ଜୀବନକୁ ଗଢ଼ିଛି କିଏ? ଜନ୍ମଭୂମି ହିଁ ଗଢ଼ିଛି। ଆଚ୍ଛା, ସେଇ ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି ମୁହିଁ। ସେ ମା ପରିକା ଯଦି ଆମକୁ ସ୍ନେହ ନ କରିଥାନ୍ତା, ଆମକୁ ଖାଦ୍ୟର ବ୍ୟବସ୍ଥା କରିଦେଇଥାନ୍ତା କିରେ?
ନା ଆମକୁ ସେ ଯେଉଁ ପାନୀୟ ଜଳର ବ୍ୟବସ୍ଥା କରିଦେଇଥାନ୍ତା। ତାହା ହେଉଛି ଗୋଟେ ଆମ ଜନ୍ମଭୂମିର ସ୍ନେହ। ତାହାଠୁ ବଡ଼ ନାହିଁ କେ ଆଉ ସେହି ମୋ ପ୍ରିୟ ଜନ୍ମଭୂମି। ଆମ ଜନ୍ମଭୂମିଠାରୁ କିଏ ଆଉ ବଡ଼ ଅଛି କି? ନାହିଁ। ଆମ ଜନ୍ମଭୂମି ଆମ ପାଇଁ ବହୁତ କିଛି କରିଛି। ଗୋଟେ ମାଆର ଭଲ ପାଇବା ମଧ୍ୟ ଆମ ଜନ୍ମଭୂମି ଆମକୁ ଦେଇଛି। ସେଥିପାଇଁ ତାହାଠୁ ଆମ ପାଇଁ ଆଉ କେହି ବି ବଡ଼ ନୁହନ୍ତି। ମୁଁ ୟାର ସେକେଣ୍ଡ ଭିଡ଼ିଓରେ ତୁମକୁ କ୍ୱେଶ୍ଚନ୍ ଆନ୍ସର୍ର ଡିସ୍କସନ୍ କରିଦେବି। ଆଉ ଯଦି ୟାର ଆନ୍ସର୍ ଦରକାର ତାହେଲେ ଭିଡ଼ିଓକୁ ଚ୍ୟାନେଲ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି? ହଉ, ରହୁଛି। ଧନ୍ୟବାଦ।